ଆଜି ପୁଣି ଥରେ ଗ୍ୟାଙ୍ଗରେପ୍। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଚ୍ରେ ଗତକାଲି ଜଣେ ଝିଅ ତାର ବନ୍ଧୁ ସହିତ ଆସିଥିଲା। ତାର ବନ୍ଧୁକୁ ବାନ୍ଧି ଦେଇ 10 ଜଣ ବ୍ୟକ୍ତି ଗ୍ୟାଙ୍ଗ ରେପ୍ କରିଛନ୍ତି। ନୃଶଂସ ଭାବରେ ଗ୍ୟାଙ୍ଗ ରେପ୍ କରି କ୍ଷତବିକ୍ଷତ ଦୁଇ ଜଣ କରିଛନ୍ତି ଏବଂ ଏକଥା ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ। ମୁଁ ଆଜି ଦିଲ୍ଲୀରେ ଅଛି। ଦିଲ୍ଲୀରେ ମୁଁ ଶହ ଶହ ଫୋନ୍ ପାଉଛି ଲୋକଙ୍କ ଠାରୁ ଏଭଳିଆ ନୃଶଂସ କାର୍ଯ୍ୟକ୍ରମ ପାଇଁ। ମୋହନଜୀଙ୍କର ସରକାର, ବିଜେପି ସରକାର ମାନିବାକୁ ପ୍ରସ୍ତୁତ ନୁହଁ। ଗ୍ୟାଙ୍ଗ ରେପ୍, ରେପ୍କୁ ସେମାନେ ସିରିୟସଲି ଧରୁନାହାନ୍ତି। ବାରମ୍ବାର ଆମର ଆନ୍ଦୋଳନ ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ଯେହେତୁ ନେଉନାହାନ୍ତି, ସେଥିପାଇଁ ଏଇଟା ବ୍ୟାପକ ଭାବରେ ବଢ଼ି ଚାଲିଛି। ଆଜି ଯୋଉ ଗ୍ୟାଙ୍ଗ ରେପ୍ ହେଉଛି ବର୍ତ୍ତମାନ, ଏତେ ଆନ୍ଦୋଳନ ପରେ, ବିଧାନସଭା ଘେରାଉ ପରେ, ଧାରଣା ପରେ, ଚିଫ୍ ମିନିଷ୍ଟର ହାଉସ୍ ଘେରାଉ ପରେ, ସମଗ୍ର ଜିଲ୍ଲାପାଳ, 30ଟା ଜିଲ୍ଲାପାଳଙ୍କୁ ଘେରାଉ କରାଗଲା, ତାର ସତ୍ତ୍ୱେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରତ୍ୟେକ ଦିନ ରେପ୍ ଆଉ ଗ୍ୟାଙ୍ଗ ରେପ୍ ବଢ଼ି ଚାଲିଛି। ଏତେ ବଡ଼ ଅମାନୀୟ, ଅମାନବିକ କାମ, ନୃଶଂସ କାମ, ଗଣଧର୍ଷଣ। ସମ୍ବିଧାନ ଏବଂ ସରକାର ସୁରକ୍ଷା କରିପାରୁନାହିଁ ତାଙ୍କୁ। ମୁଁ ଇମିଡିଏଟଲି ସରକାରକୁ ଡିମାଣ୍ଡ କରୁଛି, ସମସ୍ତ କଲପ୍ରିଟ୍ ଏଯାଏ ଧରା ପଡ଼ିନି, ସମସ୍ତଙ୍କୁ ଧରାଯାଉ ଆଉ ସରକାର ଗୋଟେ ବ୍ୟାପକ ଭାବରେ ପଦକ୍ଷେପ ସମଗ୍ର ରାଜ୍ୟରେ ଗ୍ରହଣ କରନ୍ତୁ। ଯେତେ ପବ୍ଲିକ ସ୍ଥାନ ଅଛି, ଲୋକଙ୍କର ଯିବା ଆସିବା ଜାଗା ଅଛି, ସବୁ ଜାଗାରେ ୱାଚ୍ ଆଣ୍ଡ ୱାର୍ଡ ଫୋର୍ସେସକୁ ଦ୍ୱିଗୁଣିତ, ତିନିଗୁଣିତ କରନ୍ତୁ ଏବଂ ଗ୍ୟାଙ୍ଗକୁ, ରେପ୍କୁ ରୋକିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତା ଦିନରେ ସରକାର ଯଦି ଏସବୁ କରିବା ନାହିଁ, ପୁଣି ଥରେ ଯେକୌଣସି ଜାଗାରେ ମନ୍ତ୍ରୀମାନେ ଯିବେ, ତାଙ୍କୁ ଘେରାଉ କରିବା ପାଇଁ ଆମେ ଆହ୍ୱାନ କରିବୁ। ଓଡ଼ିଶାର ମନ୍ତ୍ରୀମାନେ, ସରକାର, ମୁଖ୍ୟମନ୍ତ୍ରୀ ଯେକୌଣସି ଯିବେ, ତାଙ୍କୁ ଆପଣମାନେ ପ୍ରତିବାଦ କରନ୍ତୁ। ଏମାନେ ମାନିବେ ନାହିଁ ନା। ସରକାର ଯେତେ କିଛି କରୁନାହିଁ, ଜନସାଧାରଣ ପ୍ରତିବାଦ କଲେ ହିଁ ହେବ। ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ଜାଗ୍ରତ ହୁଅନ୍ତୁ। ମହିଳା, ପୁରୁଷ ସମସ୍ତେ ଜାଗ୍ରତ ହେଇ ଇଏ ଅମାନବୀୟ କାରବାର ଯୋଉ ହଉଛି, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ସମସ୍ତଙ୍କୁ ମୁହଁ ଖୋଲିବାକୁ ପଡ଼ିବ। କେହି ବି ସେଫ୍ ନୁହଁ। ତେଣୁ ଗୋଟେ ବାତାବରଣ ଆପଣମାନେ ସୃଷ୍ଟି କରିବେ, ତେବେ ଯାଇ ଏଇଟା ସମ୍ଭବପର ହେଇପାରିବ।